ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ଭଲରେ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି 12:09। ଫାଇନାଲି ଜଗାରେ ଡୋରି ଲାଗିଛି ଆଉ ସେଥିପାଇଁ ଆମେ ପୁରୀ ଯାଉଛୁ। ମୁଁ ଟିକେଟ୍ ବି ମଧ୍ୟ କରିକି ଆଣି ସାରିଲିଣି। ଆଉ ଦେଖନ୍ତୁ ମୋ ହାଲତ, ଗରମରେ ଆମେ ରେଲୱେ ଷ୍ଟେସନରେ ଆସିକି ଏବେ ବସିଛୁ। ଏ ଭାଇ, ଆଉ ଦେଖନ୍ତୁ ଲୋକମାନେ କେତେ ଅପେକ୍ଷା କରୁଛନ୍ତି। ରାତି 1 ବେଳେ ଟ୍ରେନ୍ ଅଛି ଆମର। ଇଏ ମା, ଏ ଭାଉଜ। ଗରମରେ ହାଲତ ମୋର ଖରାପ ହେଇଗଲାଣି। ଆଉ ମୁଁ ୱେଟ୍ କରିଛି କି କେତେବେଳେ ଟ୍ରେନ୍ ଆସିବ, କେତେ ଶୀଘ୍ର ଆମେ ଟ୍ରେନ୍ରେ ବସିକି ପୁରୀରେ ପହଞ୍ଚିବୁ। ଆଉ ପାଖାପାଖି ଆସିକି ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ଭୁବନେଶ୍ୱରରେ ଟ୍ରେନ୍ ଛିଡ଼ା ହୋଇଛି। ଆଉ ମୁଁ ଏବେ ଶୋଇକି ଉଠିଲି। ରାତିରେ ତ ନିଦ ହେଉନଥିଲା। ମା କହିଲା, ଗୋଟେ ଚା ପିଇଦେ, ତୋତେ ଭଲ ଲାଗିବ ଟିକେ ଟିକେ। ଆଉ ମୋତେ ତ ଜମା ଏ ଗରମରେ ଭଲ ଲାଗୁନଥିଲା। ଆମେ ଏବେ ଖୋର୍ଦ୍ଧାରେ ପହଞ୍ଚିଲୁଣି। ମୁଁ କେତେ ଶୀଘ୍ର ଭାବୁଛୁ କି ଆମେ ଯାଇକି ପହଞ୍ଚିବୁ ପୁରୀରେ। ଆଉ ଦେଖନ୍ତୁ ମୋ ହାଲତ କ'ଣ ହେଇଛି ଏ ଗରମରେ, ଯେହେତୁ ନିଦ ବି ହେଉନଥିଲା ଟ୍ରେନ୍ ଭିତରେ। ଆଉ ଆପଣମାନେ ଜାଣିଥିବେ, ସେ ଯେ ଧଡ଼ ଧଡ଼ ସାଉଣ୍ଡରେ ଆପଣମାନଙ୍କୁ କେମିତି ନିଦ ହେବ? ଆଉ ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ଦେଖୁଛି କି ମୋ ମୁହଁଟା କେମିତି ଦେଖାଯାଉଛି। ଝିଅଙ୍କୁ ସୁନ୍ଦର ବି ଦେଖାଯିବା ଦରକାର କି ନାହିଁ? ଆଉ ସେଥିପାଇଁ ଆମେ ପୁରୀ ପାଖାପାଖି ହେଇଗଲୁଣି। ପୁରୀ ଷ୍ଟେସନରେ ଏବେ ପହଞ୍ଚିବୁ। ଆଉ ଟ୍ରେନ୍ଟା ଏତେ ସ୍ଲୋ, ଏତେ ସ୍ଲୋ କରୁଛି, ଏକ୍ସପ୍ରେସ୍ ହେଇକି ବି ମଧ୍ୟ ଲୋକାଲ୍ ଟ୍ରେନ୍ ଭଳିଆ ଚାଲୁଛି। ଫାଇନାଲି ପୁରୀ ପାଖରେ ଆସିକି ଆମେ ପହଞ୍ଚି ଗଲୁଣି। ଆଉ ଟ୍ରେନ୍ରେ ଓହ୍ଲେଇକି ଆମେ କେତେ ଶୀଘ୍ର ଯାଇକି ସି ବିଚ୍ରେ ପହଞ୍ଚିବୁ। ଇଏ ଭାଇ, ଭାଉଜ, ମା ବି ଅଛି। ଆଉ ଭାଇ କହୁଛନ୍ତି କି କହ ଜୟ ଜଗନ୍ନାଥ ସମସ୍ତଙ୍କୁ। ବିଚ୍ରେ ଫାଇନାଲି ଆସି ଆମେ ପହଞ୍ଚି ଗଲୁଣି। ଯେହେତୁ ଆମେ ଗାଧେଇବୁନି ଆଉ ଆଜି ହିଁ ରିଟର୍ଣ୍ଣ କରିଯିବୁ, ଆମେ ଶ୍ଵେତଗଙ୍ଗାରେ ହିଁ ଗାଧେଇବୁ। ଆଉ ସି ବିଚ୍ରେ ଖାଲି ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ। ଆମେ ସ୍ୱର୍ଗଦ୍ୱାର ମଧ୍ୟ ଯାଇଥିଲୁ। ମୁଁ ସ୍ୱର୍ଗଦ୍ୱାରରେ ବ୍ଲଗ୍ କରିନଥିଲି, ମୋତେ ଭଲ ଲାଗିଲାନି କରିବା ପାଇଁ। ତ ସେଥିପାଇଁ ଆମେ ସି ବିଚ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ବି ଇଚ୍ଛା ଥିଲା ଗାଧେଇବା ପାଇଁ, କିନ୍ତୁ କ'ଣ କରିବା, ମୋତେ ଭଲ ଲାଗିଲାନି। ଆଉ ସେଥିପାଇଁ ମୁଁ ସି ବିଚ୍ରେ ଗାଧେଇଲିନି। ଆଉ ଆମେ ବୁଲାବୁଲି କରିକି କିଛିଟା ରିଲ୍ସ ବନେଇକି ତ ଆମେ ଶ୍ଵେତଗଙ୍ଗାକୁ ପଳେଇଯିବୁ। ଏଇଠି ଦେଖନ୍ତୁ, ଆଉ ଭାଇ କ'ଣ ବିକ୍ରି କରୁଛନ୍ତି। ଆଉ ଏଠି ଦେଖନ୍ତୁ ଲୋକମାନେ। ଆମେ ଯାଇଥିଲୁ, ପାଣି ଭିତରକୁ ଯାଇଥିଲୁ। ଏବେ ଆମେ ପୁରୀରେ ଆସି ପହଞ୍ଚିଗଲୁଣି ମନ୍ଦିର ପାଖରେ। ଚାଲନ୍ତୁ, ଜୋତା ଫୋତା ରଖିକି। ଦେଖନ୍ତୁ, ଆପଣମାନେ ବି ସମସ୍ତେ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଦେଖନ୍ତୁ, ସ୍ୱର୍ଗ ଦେଖିବା ପାଇଁ ଯଦି ଆସୁଛନ୍ତି ଆସନ୍ତୁ। ଆପଣଙ୍କୁ ଦେଖେଇଦେଲି ପ୍ରଭୁଙ୍କୁ। ମୋବାଇଲ ତ ଏଲାଉ ନାହିଁ, ନହେଲେ ତ ଆପଣଙ୍କୁ ପ୍ରଭୁଙ୍କର ବି ଦର୍ଶନ କରେଇ ଦେଇଥାନ୍ତି। ଆଉ ଆମେ ଦକ୍ଷିଣ ଦ୍ୱାର ପାଖରେ ଆସି ପହଞ୍ଚିଛୁ। ବଡ଼ଦାଣ୍ଡ ପାଖରେ ଯାଇଥିଲେ, ବଟ୍ ଲାଇନ୍ ଦେବା ପାଇଁ ବହୁତ ସମୟ ଲାଗିଥାନ୍ତା। ଆଉ ମା ଚାଲିଛି ସେପଟେ, ଭାଇ ଭାଉଜ ଚାଲିଛନ୍ତି ପଛରେ। ଆଉ ଏତେ ଝାଳ ବୋହୁଥିଲା, ଏତେ ଗରମ, ମୁଁ ଭାବିଲି କି ମୋତେ ମନ୍ଦିର ଭିତରକୁ।